Hello friends, welcome to Ajit Official Study. ଆପଣମାନେ ଦେଖିପାରୁଥିବେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। Welcome, ଧନ୍ୟବାଦ। ହାଏ ଗାଇସ୍, ନବୋଦୟ ବିଦ୍ୟାଳୟ ସମିତି, Government of India, Government of Odisha, joint Navodaya Vidyalaya ସମିତି ତରଫରୁ କ୍ଲାସ୍ 9 ଏବଂ କ୍ଲାସ୍ 11, କ୍ଲାସ୍ 9 ଏବଂ କ୍ଲାସ୍ 11 ଖାଲି ଥିବା ସିଟ୍ ଗୁଡ଼ିକରେ ଏଇଟା ଅନଲାଇନ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ଚୟନ ପରୀକ୍ଷା ନିମନ୍ତେ 2023-24, ସରି, 2024-25 ବର୍ଷ ପାଇଁ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ ନୋଟିସଟି ଆସିଛି। ଆପଣମାନେ ଦେଖିପାରୁଥିବେ, ଏହାର ଆବେଦନ କରିବାର ଅନ୍ତିମ ତିଥି ହେଉଛି 31/10/2023। ଆପଣମାନେ ଦେଖିପାରିବେ, ପରୀକ୍ଷା ତାରିଖ ହେଲା 10/2/2024। ଆପଣମାନେ ଦେଖିପାରୁଥିବେ, ଯେଉଁ ଜିଲ୍ଲାରେ ନବୋଦୟ ବିଦ୍ୟାଳୟ କାର୍ଯ୍ୟ କରୁଛି, ସେହି ଜିଲ୍ଲାର ପ୍ରାର୍ଥୀମାନେ 23-24 ଶିକ୍ଷା ବର୍ଷରେ ଏପ୍ରିଲ 2023ରୁ ମାର୍ଚ୍ଚ 2024 ଶିକ୍ଷାବର୍ଷ, 2023 ଜାନୁଆରୀ ଡିସେମ୍ବର 2023 ଶିକ୍ଷାବର୍ଷ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଦଶମ ଶ୍ରେଣୀରେ ଅଧ୍ୟୟନ ଥିବେ। ଆଉ ଜନ୍ମତିଥି କେତେ ହେବ ଆବଶ୍ୟକ କ୍ୟାଣ୍ଡିଡେଟ୍ର, ଆପଣମାନେ ଦେଖିପାରୁଥିବେ, 1/6/2007ରୁ 31/7/2009 ମଧ୍ୟରେ ହେବା ଆବଶ୍ୟକ। ଚୟନ ପରୀକ୍ଷା ପାଇଁ ମାନସିକ ଦକ୍ଷତା, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା ଅନୁଷ୍ଠିତ ହେବ। ଏହା OMR ଭିତ୍ତିକ ପରୀକ୍ଷା ହେବ, ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ହେବ, ଦୁଇ ଭାଷା ପ୍ରଶ୍ନପତ୍ର ହିନ୍ଦୀ ଏବଂ ଇଂରାଜୀରେ ଆସିବ। ଏବଂ ନବମ ଶ୍ରେଣୀ ପାଇଁ ସେମିତି ରହିଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ navodaya.gov.in ସାଇଟ୍କୁ ଯାଇ ଶିକ୍ଷାବର୍ଷ 2024-25 ପାଇଁ ଜବାହର ନବୋଦୟ ବିଦ୍ୟାଳୟମାନଙ୍କରେ ନବମ ଏକାଦଶ ଶ୍ରେଣୀରୁ ଖାଲି ଥିବା ସ୍ଥାନ ପୂରଣ ନିମନ୍ତେ ବିଜ୍ଞପ୍ତି ରହିଛି। Government of Odisha, Government of India, NVS class 9 ଏବଂ କ୍ଲାସ୍ 11 ପାଇଁ ଆପଣମାନେ ଆବେଦନ କରିପାରିବେ ଖାଲି ସ୍ଥାନ ପାଇଁ ଏଣ୍ଟ୍ରାନ୍ସ। ଏହା ନବୋଦୟ ବିଦ୍ୟାଳୟ ତରଫରୁ ପ୍ରକାଶିତ ହୋଇଛି। ଫ୍ରେଣ୍ଡସ୍, ଏହା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଆବେଦନ କରିପାରିବେ। Thank you. ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।